ଆପଣଙ୍କ ପ୍ରକୃତ ବନ୍ଧୁ କିଏ? ମୁଁ ବହୁତ ଭିଡ଼ିଓ, ମୋଟିଭେସନାଲ୍ ଭିଡ଼ିଓ କରୁଥିଲି ଆଗରୁ। ଆପଣଙ୍କ ପ୍ରକୃତ ବନ୍ଧୁ ଜାଣିବା କେମିତି? ଆଜି ଏ ଭିଡ଼ିଓରେ ଚାଲନ୍ତୁ ଡିସ୍କସନ୍ କରିବା। ଆପଣ ପାଠ ପଢ଼ୁଥିଲା ବେଳେ ସ୍କୁଲରେ କିଛି ବନ୍ଧୁ ଥିବେ, କଲେଜରେ ଥିବେ, ଚାକିରି କଲାବେଳେ ବନ୍ଧୁ ଥିବେ। ଆପଣଙ୍କ ସହିତ ସିଚୁଏସନ୍ ଅନୁସାରେ ଯିଏ ରହିଲା, ସିଏ ହେଉଛି ଆପଣଙ୍କ ପ୍ରକୃତ ବନ୍ଧୁ। ଆପଣ ପଚାରିବେ, ସିଚୁଏସନ୍ କ'ଣ? ଆପଣଙ୍କର ଯେତେବେଳେ ଡାଉନଫଲ୍ ଥିବ, ସେ ଥିବ। ଆପଣଙ୍କର ଯେତେବେଳେ ଗୁଡ୍ ଟାଇମ୍ସ ଆସିବ, ସେ ଥିବ। ଆପଣଙ୍କର ପ୍ରତିଟି କଣ୍ଡିସନରେ ସେ ଯଦି ଆପଣଙ୍କ ସହିତ ଜଡ଼ିତ ହେଇକି ରହୁଛି, ତାହେଲେ ସିଏ ହେଲା ଆପଣଙ୍କ ପ୍ରକୃତ ବନ୍ଧୁ। ଆଉ ଏମିତି ପଇସା ଆସିଗଲେ ତ ଏମାନେ ପଳେଇ ଆସିବେ, କିଛି ଡାକିବା ଦରକାର ନାହିଁ। କେଉଁଠି ଯଦି ଭୋଜି ଦେବାକୁ ପଡ଼ିବ, କେଉଁଠି ପାର୍ଟି ଦେବାକୁ ପଡ଼ିବ, ଏମିତି ଗୁଡ଼ିଏ ଅଛନ୍ତି, ପଳେଇ ଆସିବେ। ସେଗୁଡ଼ା ପ୍ରକୃତ ବନ୍ଧୁ ନୁହଁ। ସେଗୁଡ଼ା କ'ଣ କଲେ, ସିଚୁଏସନ୍ ଦେଖିକି ଆସନ୍ତି, ସିଚୁଏସନ୍ ଦେଖିକି ଖସି ଯାଆନ୍ତି। ତେଣୁ ବନ୍ଧୁ ବନେଇବା କିଛି ଆବଶ୍ୟକ ନାହିଁ। ନିଜକୁ ଏମିତି କରିଦିଅନ୍ତୁ, ଯିଏ ରହିବା ଲୋକ ରହିବ, ଯିଏ ଯିବା କଥା ଯିବ। କାହା ପଛରେ ଗୋଡ଼େଇକି ସମୟ ଦେଇକି ସମୟ, ନିଜର ମୂଲ୍ୟବାନ ସମୟଟି ନଷ୍ଟ କରନ୍ତୁନି। ଏଇଟା ମୋର କହିବା ଇଚ୍ଛା। ଆପଣ ସଦାବେଳେ ନିଜ କାମକୁ ପ୍ରାୟୋରିଟି ଦିଅନ୍ତୁ, ନିଜର କର୍ତ୍ତବ୍ୟକୁ ପ୍ରାୟୋରିଟି ଦିଅନ୍ତୁ। ତେଣୁ ଯେଉଁଟା ରହିବା କଥା ସେଗୁଡ଼ା ରହିବେ, ଯେଉଁଟା ଯିବା କଥା ଯିବେ। ସ୍ୱାର୍ଥପର ଗୁଡ଼ା କେବେ ରହିବେନି ଲଙ୍ଗ୍ ଲାଷ୍ଟିଂ। ସେ ଦେଖିଲେ ଆପଣଙ୍କ ସହିତ ଯଦି ଡେଭଲପ୍ ହେଉଛି, ଆପଣଙ୍କ ସହିତ ରହିବେ। ଆପଣଙ୍କ ଯେତେବେଳେ ଡାଉନଫଲ୍ ଷ୍ଟାର୍ଟ ହେବ, ସିଏ ପଳେଇବେ। ପୁଣି ଯେତେବେଳେ ଆଉ କାହାଠୁ ଶୁଣିଦେବେ ଯେ ଆପଣଙ୍କର ଡେଭଲପମେଣ୍ଟ ହେଇଯାଇଛି, ତାହେଲେ ଖୋଜି ଖୋଜିକିରି ସେମାନେ ଆସିବେ। ସେଟା ମୁଁ ଜୀବନରେ କେବେ ଆକ୍ସେପ୍ଟ କରିବେନି କି ତାଙ୍କ ସହିତ ଆଉ ବନ୍ଧୁତା ରଖିବେନି। ଏଇ ଜିନିଷଟା ସଦାବେଳେ ମନେ ରଖିଥିବେ।